ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଶୀତ ଦିନରେ ଗରମ ଗରମ ଆଳୁଚପ ଆଜି କରିବା। ଆଉ ଶୀତ ଦିନରେ ଗରମ ଗରମ ଆଳୁଚପ କରି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ବହୁତ ସିମ୍ପଲ୍ ଆଉ ପୁରା ସହଜ ଉପାୟରେ ଆମେ ଆଳୁଚପ କରିବା। ତା ଦେହରେ ଆମେ କୌଣସି ପରିବାପତ୍ର ପକାଇବାନି, ଖାଲି ଆଳୁରେ ନେଇକି ଆଳୁଚପଟା କରିବା। କିନ୍ତୁ ଆପଣ ଏଇ ରେସିପିରେ ନା ଭିଡ଼ିଓଟାକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ ଏ ଆଳୁଚପରେ କ'ଣ କ'ଣ ମସଲା ପଡ଼ିଛି ଆଉ କେତେ ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ ଆଳୁ ଏଠି ନେଇଥିଲି 7ଟା 8ଟା ଆଳୁକୁ କ'ଣ କରିଥିଲି ନା ଭଲ ଭାବରେ ସିଝେଇ ଦେଇଥିଲି ମୁଁ। ଆଳୁ ଆମର ସିଝିଗଲା ପରେ ତାକୁ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ସେ ଆଳୁରୁ କ'ଣ କରିବେ ନା ଚୋପା ଛଡ଼େଇବେ। ମୁଁ ଏଠି ଗୋଟେ ଆଳୁ କ'ଣ କରୁଛି ନା ଆପଣଙ୍କୁ ଚୋପା ଛଡ଼େଇକି ନେଇ ଆସୁଛି। ଆଉ ଇଏ ଆଳୁ ଚପଟା ଯଦି ଆପଣ ଆଗରୁ ଟିକେ 5-10 ମିନିଟ୍ ପୂର୍ବରୁ ସିଝେଇକି ରଖିଦେବେ, ରଖିକି ଥଣ୍ଡା କରିଦେବେ, ଆଳୁରୁ ଭଲ ଭାବରେ ଚୋପାଟା ଛାଡ଼ିଯିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ଗରମ କରିକି ଯଦି ଚୋପା ଛାଡ଼ିବେ, ସେ ଛାଡ଼ିବନି। ତେଣୁକରି ଆଳୁ ଚପ୍ କରିବାକୁ ହେଲେ ଆଗରୁ ଆଳୁ ଚପ୍ ଟିକେ ଅଧଘଣ୍ଟା ଖଣ୍ଡେ ପୂର୍ବରୁ ସିଝେଇକି ଥଣ୍ଡା କରିଦେବେ, ତାହେଲେ ଚୋପା ବହୁତ ଭାବରେ ଶୀଘ୍ର ଛାଡ଼ିଯିବ। ଏଠି ଦେଖନ୍ତୁ ଆଳୁ ଦେହରୁ ଚୋପା ଛଡ଼େଇ ଦେଉଛି। ଏମିତି ସବୁଯାକ ଛଡ଼େଇକି ନେଇ ଆସୁଛି। ଦେଖନ୍ତୁ, ସବୁ ଯାକ ଛଡ଼େଇକି ନେଇ ଆସିଲି। ତା ଦେହରେ ଦେଖନ୍ତୁ ଆଳୁ ଚପରେ ଆମେ ମସଲା ଦେବା। ମୁଁ ଏଠି ରସୁଣ ନେଇଯାଇଛି ପୁରା 10-15 କୋଲା ଆଉ ଅଦା 1 ଇଞ୍ଚ ଖଣ୍ଡେ ଅଦା। ଆମେ ଆଳୁ ଚପ୍ କରିବା ମାନେ କେବଳ ଏତିକି ମସଲା କରିବା। ଆପଣ ନିଶ୍ଚୟ ଏ ଆଳୁ ଚପ୍ର ରେସିପିକି ଦେଖନ୍ତୁ। ଆ ଦେହରେ ଆମେ ଚିଲି ଫ୍ଲେକ୍ସ ପକାଇବା। ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଯଦି ଶୁଖିଲା ଲଙ୍କା ଥିବ, ସେ ଶୁଖିଲା ଲଙ୍କା କ'ଣ କରିବେ, ଟିକେ ନାକୁ ତାକୁ ଛେଚିଦେବେ। ଛେଚିକି ଗୁଣ୍ଡ କରିକି ଆପଣ ଦେବେ। ମୁଁ ଏଠି ଯେଉଁ ଅଦା ଆଉ ରସୁଣ କ'ଣ କରିଥିଲି ନା ତାକୁ ଭଲ ଭାବରେ ଧୋଇ ଦେଇଥିଲି। ତାକୁ ମୁଁ ବର୍ତ୍ତମାନ ତାକୁ ଗୋଟେ ଖଲ ଦେହରେ କ'ଣ କରୁଛି ନା ସେ ରସୁଣ ଅଦାକୁ ଭଲ ଭାବରେ ଚିକଣ କରି ପେଷ୍ଟ କରିଦେବା। ମୁଁ ଏମିତି ଛେଚିକି ଦେଖନ୍ତୁ, ତାକୁ ଭଲ ଭାବରେ ଛେଚିକି ତାକୁ ପୁରା ବାଟିଦେଲି। ଆମର ଏଇ ଅଦା ରସୁଣ ଏଇ ଯେଉଁ ମସଲାଟାକୁ ଆମେ ଦେବା ଆଳୁ ଚପରେ। ଚାଲନ୍ତୁ, ମୁଁ ଏଠି ବେସନ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ଆସିଲି। ଏଠି ଆମେ ବେସନ, ମୁଁ ଏଠି 100 ଖଣ୍ଡେ ବେସନ ଦେଉଛି। ଆମେ ଯେତିକି ଆଳୁ ନେଇଛେ, 100 ବେସନ ଆମର ହେଇଯିବ। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ପକାଇକି ତାକୁ କ'ଣ କରିବା, ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗଳିବେ। ସଡ଼ନଲି ଅଧିକା ପାଣି ଦେଲେ ପାଣି ହେଇଯିବ। କିନ୍ତୁ ଆଳୁ ଚପ୍ର ବ୍ୟାଟର୍ଟି ପତଳା, ପୁରା ପତଳା ହେବନି, କିନ୍ତୁ ଟିକିଏ ମାନେ ନା ପତଳା ରହିବ ନା ମୋଟା ରହିବ। ଆପଣ ସେଇ ଅନୁଯାୟୀ ଆପଣ କରିବେ। କାରଣ ବେଶୀ ବହଳିଆ କରିକି ଯଦି ଆଳୁ ଚପ୍ର ବ୍ୟାଟର୍ଟା କରିବେ ନା, ଆଳୁ ଚପ୍ଟା ମାନେ ଖାଇବାକୁ ଭଲ ଲାଗିବନି। ପତଳା ପୁରା ପାଣିଆ ଦରକାର ନାହିଁ କି ପୁରା ବହଳିଆ ଦରକାର ନାହିଁ। ମିଡ଼ିୟମ୍ ସାଇଜ୍ରେ ଆପଣ ରଖିବେ ବ୍ୟାଟର୍ଟିକୁ। ଦେଖନ୍ତୁ, ମୋ ନା ପତଳା ହେଲା ନା ପାଣିଆ ହେଲା। ଆପଣ ବ୍ୟାଟର୍କୁ ନା ଏଇଭଳି ଭାବରେ ବେସନର ବ୍ୟାଟର୍ଟିକୁ ରଖିବେ। ଚାଲନ୍ତୁ, ମୁଁ ଏଠି କରେଇ ବସିଲି। ଆମର କରେଇଟା ତାତିଲା ପରେ ଏଠି ତେଲ ଆମେ ଦେଇଦେବା। 2 ଚାମଚ ତେଲ ଦେବା। ତେଲ ଆମର ତାତିଲା ପରେ ଏ ଯେଉଁ ଅଦା ଆଉ ରସୁଣ ଯେଉଁ ପେଷ୍ଟ କରିଥିଲେ ନା, ସେ ପେଷ୍ଟଟା ଆମେ ଦେବା। ଆଉ ଆଳୁ ଚପ୍ରେ ବହୁତ ସିମ୍ପଲ୍ ରେସିପି ଆଉ ଖାଇବାକୁ ମଧ୍ୟ ସେତିକି ମାନେ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍କୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଦେଖ, ରସୁଣ ଆଉ ଯେଉଁ ଅଦାକୁ ଆମେ ଯେଉଁ ଭାଜିଥିଲେ ନା, ତାକୁ ବିଲକୁଲ ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ତାକୁ ବିଲକୁଲ ପୋଡ଼ିବେନି। ଜଷ୍ଟ ରସୁଣଟା କଲର୍ ପୁରା ଟିକେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ଆମେ ଯେଉଁ ଆଳୁକୁ ରଖିଥିଲେ ନା, ସେ ଆଳୁକୁ ତା ଦେହରେ ଦେବା। ଆଉ ଆଳୁକୁ ମଝିରେ ମଝିରେ କ'ଣ କରିବା ନା ଟିକେ ଟିକେ ସେ ଲୁହା ଖଡ଼ିଆରୁ ଟିକେ ମାରିକି ଦୁଇ ଦୁଇ ଫାଳ କରିଦେବା। କିନ୍ତୁ ମସଲା, ସବୁ ମସଲା ପକାଇକି ଆମେ ଯେତେବେଳେ ଘାଣ୍ଟିଲା ବେଳକୁ ଆଳୁ ଚପ୍ରେ ଯେମିତି ଆମର ମସଲାଟା ଦରକାର ସେଇଭଳିଆ, ନା ବେଶୀ ମେଲ୍ଟ ପୁରା ଚକଟି ହେଇଯାଇଥିବ, ଅଳ୍ପ ଅଳ୍ପ ମାନେ ଖଣ୍ଡ ଖଣ୍ଡ ଥିବ। ତା ଦେହରେ ଯଦି ଆପଣ ରାଗ ଯଦି ଖାଉଛନ୍ତି, ତାହେଲେ ଅଧିକା ପକାଇବେ। ଯଦି କମ୍ ଖାଉଛନ୍ତି, ତାହେଲେ କମ୍ କରିବେ। ରାଗଟା ଆପଣ ଆପଣଙ୍କ ହିସାବରେ ଆପଣ ରାଗଟା ପକାଇବେ। ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲୁଣ ସ୍ୱାଦ ଅନୁଯାୟୀ ପକାଇବା। ପକାଇକି ତାକୁ କ'ଣ କରିବା ନା ଭଲ ଭାବରେ ମିଶାଇ ଦେବା। ତା ଦେହରେ ଆମେ ନାଲି ଲଙ୍କା ଗୁଣ୍ଡ ବି ଦେବାନି। ଯଦି ଚିଲି ଏମିତି ଶୁଖିଲା ଲଙ୍କା ଗୁଣ୍ଡ କରିଦେବେ ନା, ଦେଖିବେ ଆଳୁଚପ୍ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମସଲା ମାତ୍ର ଏତିକି ହିଁ ପକାଇବା। ଏତିକି ପକାଇକି ଆମେ ଆଳୁଚପ୍ଟି କରିବା। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ନିଶ୍ଚୟ ଫଲୋ କରନ୍ତୁ। ଦେଖନ୍ତୁ, ଏଠି ଆଳୁ ଦେଖନ୍ତୁ ନା ପୁରା ଚକଟି ହେଇଯାଇଛି କି ବିଲକୁଲ ବେଶୀ ଚକଟି ହେଇନି, ଆଳୁ ଖଣ୍ଡ ଖଣ୍ଡ ହେଇକି ରହିଛି। ଆପଣ ଏମିତି ହିଁ ମସଲାଟାକୁ ରେଡ଼ି କରିବେ। ରଖିକି ତାକୁ ଆମେ କ'ଣ କରିବା, ଥଣ୍ଡା କରିବାକୁ ଛାଡ଼ିଦେବା। ଆମର ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା ତା ଦେହରୁ ଗୁଳା ଏମିତି ମାନେ ଯେମିତି ଆଳୁଚପ୍ କରିବା ନା, ସେଥିପାଇଁ ଆମର ମାନେ ସେ ଯେଉଁ ମସଲାଟାକୁ ଏମିତି ହାତରେ ଗୁଳା କରିଦେବେ। ଗୁଳା କରି ଟିକେ ତାକୁ କ'ଣ କରିବେ, ମାନେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ଏଇଭଳିଆ ଭାବରେ ତାକୁ କ'ଣ କରିବେ ନା ସବୁଯାକ ମସଲାକୁ ଏମିତି ଗଢ଼ିକି ନେଇ ଆସିବା। ଚାଲନ୍ତୁ, ଗୋଟେ ଦେଖନ୍ତୁ, ଏଇ ଯେଉଁ ଯେତେକ ମସଲା ମୁଁ କରିଥିଲି ଆଳୁର ଯେଉଁ ଭର୍ତ୍ତାଟା, ଆଉ ସବୁଯାକ ମାନେ ଗଢ଼ିକି ନେଇ ଆସିଲି। ଚାଲନ୍ତୁ, ମୁଁ ଏଠି ଗୋଟେ କରେଇ ବସେଇବା ଆମେ। ଆମର କରେଇରେ ଯେଉଁ ତେଲ ଆମେ ବସେଇଥିଲେ ତାତିଗଲାଣି। ବେସନ ଦେହରେ ସେ ଯେଉଁ ଆଳୁର ମସଲାଟାକୁ ଜଷ୍ଟ ବେସନରେ ମାନେ ତାକୁ ଏମିତି ବୁଡ଼େଇ ଦେବେ। ବୁଡ଼େଇକି ଆପଣ ତେଲରେ ଦେଇଦେବେ। ଦେଖୁଛନ୍ତି ନା, ବିଲକୁଲ ବେସନ ବି ବେଶୀ ଆଳୁ ଚପରେ ବି ଲାଗୁନି। ଆପଣ ସେଇ ଅନୁଯାୟୀ ବ୍ୟାଟରଟି ରେଡ଼ି କରିବେ। ଏମିତି ସବୁଯାକ ଆଳୁକୁ କ'ଣ କରୁଛି ନା ବେସନ ଦେହରେ ଗୋଳେଇକି ତା ଦେହରେ ଆମେ କରେଇରେ ଦେଇଦେବା। ଦେଲା ପରେ ଯେତିକିଟା ଆପଣଙ୍କର ଜାଗା ହେଉଛି କରେଇରେ, ଆପଣ ସେତିକିଟା ପକାନ୍ତୁ। ତାପରେ ମୁଁ କ'ଣ କରୁଛି ନା, ମଝିରେ ମଝିରେ ତାକୁ ଟିକେ ଲେଉଟା ଲେଉଟି କରିଦେବା। ଆଉ ଖୁବ୍ କମ୍ ସମୟ ଭିତରେ ହେଇଯିବ ଆଳୁରେ ମସଲାଟି। ଆପଣ ବିଭିନ୍ନ ପ୍ରକାର ଆଳୁ ଚପ୍ କରି ଖାଉଛନ୍ତି, ଭେଜିଟେବୁଲ୍ ଚପ୍ ହେଉ କିମ୍ବା ଯେକୌଣସି ମଟର ବାଦାମ ପକାଇ ଯେଉଁ ଆଳୁ ଚପ୍ କରି, କିନ୍ତୁ ଆପଣ କେବଳ ଖାଲି ଆଳୁରେ କରିକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଖାଇକି କମେଣ୍ଟ ଆପଣ ନିଶ୍ଚୟ କରନ୍ତୁ ଆଉ ଲାଇକ୍ ତ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଏମିତି ଶୀତ ଦିନରେ ଗରମ ଗରମ ଆଳୁଚପ୍ କରିକି ନିଶ୍ଚୟ ନିଜେ ଖାଆନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ବହୁତ ସେମାନେ ଖୁସି ମାନେ କରିବେ ଏମିତି ଗରମ ଗରମ ଆଳୁଚପ୍ ଖାଇଲେ। ଆଉ ଯେଉଁ ଥିଲା, ଆଉ ଆଳୁଚପ୍ ପକାଇ ଦେଉଛି। ଆମର ଦେଖନ୍ତୁ, ପୁରା ଆଳୁଚପ୍ ଆମର ପୁରା ରେଡ଼ି ହେଇଗଲା। ଆମର ଗୋଟେ ପ୍ଲେଟ୍କୁ ଏଇନେ କାଢ଼ିଦେବା ଚାଲନ୍ତୁ। ଆଉ ନିଶ୍ଚୟ ଏ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.